प्रत्येक ख्रीष्ट विश्वासी बाइबलर मौलिक सत्यगुड़िक दृढ़ रूपे जानिबा आवश्यक। प्रभु जीशुଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସରେ ଗ୍ରହଣ କଲା ପରେ ବିଶ୍ୱାସୀ ଖ୍ରୀଷ୍ଟ ଯୀଶୁଙ୍କ ସହିତ ସଂଯୁକ୍ତ ହୁଏ ଓ ତାର ଏକ ନୂତନ ଜୀବନ ଆରମ୍ଭ ହୁଏ। ତାପରେ ସେତିକିରେ ସବୁକିଛି ଶେଷ ହୋଇଯାଏ ନାହିଁ। ତାପରେ ଆବଶ୍ୟକ ସେହି ନୂତନ ଆତ୍ମିକ ଜୀବନର ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ଓ ବିକାଶ ପାଇଁ ଯେପରି ଆବଶ୍ୟକ ହୁଏ ଖାଦ୍ୟ, ବସ୍ତ୍ର, ମାନସିକ ଶିକ୍ଷା, ବ୍ୟାୟାମ ଇତ୍ୟାଦି। ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ ମଧ୍ୟ ସେହିପରି ଆବଶ୍ୟକ ଆତ୍ମିକ ଆହାର, ଆତ୍ମିକ ବ୍ୟାୟାମ ଓ ଆତ୍ମିକ ଶୃଙ୍ଖଳା। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମନେ ରଖିବା ଉଚିତ ଯେ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ସେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଓ ଆହୁତ। ତେଣୁ ଈଶ୍ୱରଙ୍କ ଇଚ୍ଛା ଶେଷରେ ଯେପରି ଆମମାନେ ସମସ୍ତେ ବିଶ୍ୱାସର ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଯେପରି ଆମମାନେ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ଏଫେସୀ 4:13-15 ପଦ। ଆଶା କରେ ଆମର ପ୍ରିୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜ୍ଞାନ ଅନୁଗ୍ରହରେ ବୃଦ୍ଧି ଲାଭ କରିବା ପାଇଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଏହା ସାହାଯ୍ୟ କରିବ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।